ଖୋଲିଲା ଗୁମର, ଠକଙ୍କୁ ଧରିବ କି ପ୍ରଶାସନ? ଧର୍ମଶାଳାର ବହୁ ଚର୍ଚ୍ଚିତ ପିଡିଏସ୍ ସାମଗ୍ରୀ କେଳେଙ୍କାରୀ ଘଟଣାକୁ ନେଇ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ତନାଘନା। ଚାଉଳ ଓ କିରୋସିନି ଦେବା ନାଁରେ ହିତାଧିକାରୀଙ୍କୁ ଲୁଟିଛନ୍ତି ଡିଲର, ପଚାରିଲେ ଦେଖାଉଛନ୍ତି ନାଲି ଆଖି। କିରୋସିନ ଲିଟର ପିଛା ନେଉଛନ୍ତି 32 ଟଙ୍କା, ଚାଉଳ ଓଜନରେ ରହୁଛି କମ। ଏପରି ମାଳମାଳ ଅଭିଯୋଗ ଶୁଣି ଫେରିଛି ତଦନ୍ତକାରୀ ଟିମ୍। ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଗାଁ ଦାଣ୍ଡରେ ଚାଲିଛି ପ୍ରଶାସନିକ ସ୍ତରରେ ଛାନଭିନ, ଆଉ ଲୋକଙ୍କ ଅଭିଯୋଗ ଶୁଣି ତଦନ୍ତ କରିବାକୁ ଯାଇଥିବା ଟିମ୍ ତାଜୁ। ଆଉ ଗୋଟେ କିଏ କହୁଥିଲେ କାହାର କାହାର ହେଇଛି, ଆପଣ ଷ୍ଟେଟମେଣ୍ଟ ଗୋଟେ ଧଳା କାଗଜରେ ଲେଖି ଦିଅନ୍ତୁ, ଯାହା ଯାହା ସେ ଆପଣ ଗାଳି ଗୁଲଜ କରିଛି ଜାତିକୁ ନେଇକି, ଯୋଉ ସବୁ ପାଟିତୁଣ୍ଡ କରିଲା ଯାହା ବି କହିଛନ୍ତି ନହୁଏ ଫିଙ୍ଗର ପ୍ରିଣ୍ଟ ଫୋପା ଦିଏ ଆମ ଆଉ ଚକ୍ରଧର ବଳିକୁ କହିଲେ ସିଏ ଆମକୁ ଡାଲି ଦିଏ, ଯାହା କ'ଣ କରିବ କହିବେ ମୋର କୋଉ ନେତା ଏମଏଲଏ, ମୁଁ ସମସ୍ତଙ୍କ ବଡ଼ ବଡ଼ ଛତ୍ର ଛାୟା ତଳେ ରହିଛି, ମୋର ତମମାନେ କିଛି କରିପାରିବନି। ପିଡିଏସ୍ ସାମଗ୍ରୀ ଯୋଗାଣର ମହା ଘୋଟାଲାକୁ ନେଇ ଏବେ ଚର୍ଚ୍ଚାରେ ଧର୍ମଶାଳା। ସବୁଠାରୁ ବିବାଦକୁ ଆସିଛନ୍ତି ଖୋଦ ଧର୍ମଶାଳା ବିଡିଓ ସ୍ମିତା ରଥ, ଆଉ ଚର୍ଚ୍ଚାକୁ ଆସିଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ବ୍ଲକ ଚେୟାରମ୍ୟାନ। ପ୍ରଶାସନିକ ଓ ରାଜ୍ୟ ନେତାଙ୍କ ମିଲି ଭଗତରେ ଚାଲିଛି ପିଡିଏସ୍ ସାମଗ୍ରୀର ଖୁଲମଖୁଲା ଲୁଟ୍। ଥିଲା ବାଲାଙ୍କୁ ହଁ, ଆଉ ନଥିଲା ବାଲାଙ୍କୁ ନା। କେବଳ ସେତିକି ନୁହେଁ, ନେତାଙ୍କ ମନ ମାନିଲେ ସାମଗ୍ରୀ ଦିଅ, ମନ ନ ମାନିଲେ କାଟି ଦିଅ। ଆଉ ଧର୍ମଶାଳାରେ ଚାଲିଛି ସ୍ୱାମୀ ସରକାର, ଏପରି ଅଭିଯୋଗ ଆଣିଛନ୍ତି ଧର୍ମଶାଳା ଅଞ୍ଚଳର ହିତାଧିକାରୀ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଏକାଧିକ ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ଯୋଗାଣରେ ହରିଲୁଟ୍ ହେଉଥିବାର ଅଭିଯୋଗ ହେଉଥିବା ବେଳେ ରାଜନୈତିକ ନେତାଙ୍କ ଚାପରେ ଦେଖଣାହାରି ସାଜିଛନ୍ତି ପ୍ରଶାସନିକ ଅଧିକାରୀ। 5 ଟଙ୍କା ଲେଖା ନେଇକି ଏମ୍ଆଇ ସାର କହିଲେ, ମୁଁ ଜିଲ୍ଲା ନା ଧର୍ମଶାଳା ଯୋଗାଣ ଅଧିକାରୀ, ଏମ୍ଆଇ ସାର ଆସିକି କହିଲେ 5 ଟଙ୍କା ମୁଁ ଦେଉଛି, ଜାଲ ବାବା ହେଇଛି, କମ୍ ହେଇଛି, ଭଲ ମନ୍ଦ ହେଇଛି, ଆଉ ତମେ ସେଥିରୁ ଆଜ୍ଞା ଚକ୍ରଧର ବଳକୁ ଧରି ତାଙ୍କ ଗାଁ କରୋନା ହେଇଥିବା ସମୟରେ ବି ଏମ୍ଆଇ ସାର କେମିତି ତାଙ୍କ ସାଙ୍ଗରେ ଆସିଲେ ଷ୍ଟେଟମେଣ୍ଟ ଯାହା ଦେଲ ଆମେ ଲେଖିକି ନେଲୁ, ବୁଝିପାରୁନାହାନ୍ତି? ସେ 50 କିଲୋ କହିଲି ଆପଣଙ୍କୁ ସତ୍ୟ ପାଠରେ ମିଛ ତଥ୍ୟ ଦେଇ ବିବାଦକୁ ଆସିଥିଲେ ଧର୍ମଶାଳା ବିଡିଓ ସ୍ମିତା ରଥ, ଆଉ ଏବେ ପ୍ରଶାସନିକ ସ୍ତରରେ ତଦନ୍ତ ପରେ ଆକ୍ସନ ନିଆଯିବ ନା କେବଳ ଲୋକ ଦେଖାଣିଆ ଭାବେ ପ୍ରସଙ୍ଗକୁ ଏଡାଇ ଦିଆଯିବ, ଏହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ 13।